ଆଜ୍ଞା ୱେଲେକ୍ସରେ ପକାଇଥିଲି, ୱେଲେକ୍ସରେ ଦେଖିକି ମୋତେ କଣ୍ଟାକ୍ଟ ନମ୍ବର ମାଗିଲି, କଣ୍ଟାକ୍ଟ ନମ୍ବର ଦେଲି, ଆଖି ଗାଡ଼ି ଆସିକି ଦେଖିଲେ, ଦେଖିଲା ପରେ ଟ୍ରାଏଲ୍ ପାଇଁ ମାଗିଲେ ଚାବି, ଦେଇଛି ଚାବି, ନେଇ ଫେରାର ହେଇଗଲେ ଆଜ୍ଞା। ସେମାନେ ଆଜ୍ଞା ଭୁବନେଶ୍ୱର କହିଲେ, ଲେକିନ୍ ସେ ତ ଜାଣିନି। ତାପରେ ମୁଁ ଥାନାରେ ଏଫ୍ ଆଇ ଆର୍ ଦେଲି ଜଗତପୁର ଥାନାରେ। ତ ଆମର ମେହର ବାବୁ ଯିଏ ଆଇ ଆଇ ସି ଅଛନ୍ତି ଜଗତପୁର ଥାନା, ତ ସେ ଆଜ୍ଞା 24 ଘଣ୍ଟା ମାଧ୍ୟମରେ ମୋ ଗାଡ଼ି ଖୋଜି ବାହାର କରିକି ମୋତେ ଦେଇଦେଲେ। ମୁଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ଜଗତପୁର ଆଇ ଆଇ ସି ମେହର ବାବୁକୁ ଆଜ୍ଞା। ଆଜ୍ଞା ଆର ଶନିବାର ଦିନ 10ଟା ନେଇ ପଳେଇଲେ ଆଉ ନାଇଁ ଆଜ୍ଞା କିଛି ଭରସା ନଥିଲା। ସାର୍ ପୋଲିସ ବାବୁଙ୍କର ଆମର ଆଇ ଆଇ ସି ସାର୍ଙ୍କର ବହୁତ ବହୁତ ଇଏ କି ସେ ଖୋଜିକି ବାହାର କରିଦେଲେ, ନହେଲେ ଲୋକ କହିଲେ ସେ ଭାଙ୍ଗି ଦେଇଥିବେ, କାଟି ଦେଇଥିବେ, ପିକି କରିଦେଇଥିବେ, ଲେକିନ୍ ସେମିତି କିଛି ନାହିଁ, ସାର୍ ଖୋଜିକି ବାହାର କରି ଦେଇଦେଲେ ଆଜ୍ଞା। ବହୁତ ଖୁସି ଆଜ୍ଞା। ମୁଁ ସେହିପରି ଆମର ଇନ୍ଡୋର ଷ୍ଟାଡିୟମ ସତ୍ୟବ୍ରତ ଷ୍ଟାଡିୟମ ଆଗରୁ 4-5ଟି ସାଇକେଲ ଚୋରି ହେବାର ରିପୋର୍ଟ ଆସିଲା। ଆମେ ଜଗିକିରି ଚୋରକୁ ଧରିବାରେ ସେମାନେ ବିଡ଼ାନାସି ଦେବଳ ସାହି ଆଉ ଆମର କଟକର କଲେଜ ଛକ ଏରିଆରୁ ସାଇକେଲ ମାନ ଚୋରି କରିଥିବାର କହିଲେ। ଏହାକୁ ଯାଜପୁର ବାରଙ୍ଗ ଭୁବନେଶ୍ୱର ଏରିଆରେ ବିକିଥିବାର କହିଥିଲେ। ସେସବୁ ସାଇକେଲ ମାନଙ୍କୁ ମଧ୍ୟ ଉଦ୍ଧାର କରାଗଲା। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସବୁ ସାଇକେଲ ହଉ ମୋଟର ସାଇକେଲ ସବୁଥିରେ ଡବଲ ଲକ୍ କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ।